आमे ओडिया आम भाषा बढ़िया आम खाइबा भी बढ़िया। सतरे आम से पखाଳ कंसा हो कि से बड़ी चूरा हो आमर 12 मासरे 13 पर्व ना कौन कहते ठीक कहली ना। तो ସେଥିପାଇଁ ଆଜି ହେଉଛି ପୁଷ୍ପୁନେଇ। ପୁଷ୍ପୁନେଇରେ ଟିକେ ଘୋରା ମଣ୍ଡା କରିଦେଇଛି ନଡ଼ିଆ ପୁର ଦେଇ। କିନ୍ତୁ ଆମ ଗାଁରେ ଯେତେବେଳେ ଆମେ ଛୋଟ ଥିଲୁ ସେ ରାଶି ପୁର, କୋଳଥ ପୁର, ନଡ଼ିଆ ପୁର, ଛେନା ପୁର କେତେ କ'ଣ କରିକି ସମସ୍ତେ ପୁଷ୍ପୁନେଇରେ ମଣ୍ଡା କରନ୍ତି। ଆପଣମାନଙ୍କ ଆଡ଼େ କ'ଣ ହୁଏ ନିଶ୍ଚୟ କମେଣ୍ଟ କରିବେ। ଆଉ ଏଇ ପିଠାଟି ମୁଁ କ'ଣ ତିଆରି କରୁଛି ନିଶ୍ଚୟ ବି କମେଣ୍ଟ କରିବେ। ଯଦି କେହି ନ ଜାଣିଛନ୍ତି ବି କମେଣ୍ଟ କରିବେ। ମୁଁ ଏଇ ପିଠାଟି କିନ୍ତୁ ଲୋପ୍ତ ପାଇଗଲାଣି, ଏତେ କେହି ଆଉ ବନାଉନାହାନ୍ତି। ମୋତେ କିନ୍ତୁ ବହୁତ ଭଲ ଲାଗେ। ଭାବିଲି ଆଜି ମୋ ଛୁଆମାନଙ୍କୁ ବି ଟିକେ କରିକି ଖୋଇବି। ଛୁଆମାନେ ସତରେ ଖାଇକି ବହୁତ ଖୁସି ହେଇଗଲେ।